आउचंदी नांगा भी आउची केमिटा पत्थर बुलिया पे आउचंदी एक हमर संग जाती चला सर किती मामू देखिकी छानी आगलानी आम मामू चालू आगे देखू खाली बड़ ढेला एइटे उठिब तेज मुंडा उपर गाड़ी देखिए केमी उठिब गाड़ी राजगिरी मुंडिया राजगिरी जीवार बाटा मुंडिया करे जो मुझे रे आगे जाऊना आम गाड़ी जाए रेडी रे गाड़ी जापर बदन तू देखे दे वीडियो देखा मुझे देखे दे देखेबी कैमरा बुलाऊनु कौन हो एमती अरे एमती कि मो मुह पर आउची तो मुह आनिबी हां ए मानु भाई ना देखुं केन्जा रोड ए चलिक दिया पड़ो गाड़ी हमारा पुंटेला अरे आमर भी एपटे आनु चलो एमती हेवी ड्राइवर तू ना मो बड़ा हेवी ड्राइवर चल आगू चल स्टार्ट एटा हमरो जीवा पे राजगिरी ऊपर को रास्ता रोड एडी भी पोस्टर लिखा आइची गमन भी लिखा आइची एपटे हम जीवो एने हम समस्त आसीछु जीवो आ याडे आगु को आ बाइक नै कि आ सांगाते आसंत जीवो आ आमे दी जण आसी जाइछु ऊपर को आउ आछंती आ या को जगह रास्ता अछि रे याडे ए भाई इजा पाख नै ए बाइक जोरे तुम बाइक जीवन भाई जो नहीं गला जीवन जा रखम ये आगे रखिया ये आगे वाला हां कहू बस अच्छा नहीं बस सामने हैदराबाद कब या चलो दिन हेलो मामू गाड़ी उठी पारनी मोर को गाड़ी आउची अच्छा तुम घरे जो काली भात मागिले म तो भात मागिली हां देखो आम सांग मैंने सब जाऊँगी हाली आई गलुणी चली उठाणी उठुचु जे सब उठी जाऊँ बड़े भाई आमर कौन बस पड़ुच चल चल आहरी केता रहा हाँ हाँ चल चल आस सब आम पिले चली चली आसी पारना हाले भी लगला आस रे तले ये अच्छा आसी पारना आसी पारना पिला
आम भाई फोन काटुनी आ हालिया लगला हुनु ଯାହା କହିଲି ତମକୁ ପରା ପକା କୋଡା ଟିକେ ଉଷା ଟିକେ ହେଇଥିଲା କି କିଛି ମୋର କାମ ନାହିଁ ତମେ ଜାଣିଛ ମୋ କଥା ମୋ ବାପା ଡରନି ମାନେ ଖାଉ ଡରନି ଯେ ଜନ୍ମ ଦେଇଛି ମୁଁ ଖାଉ ଡରନି ଚାଲି ଚାଲି ଦୌଡ଼ି ଦୌଡ଼ି ଯିବୁ ଆମେ ଦୌଡୁଛି ହାଲିଆ ବି ଲାଗିଲାଣି ଅନେକ ମୋ ଗାମଛାଟା ଧରୁନୁ ହାଲିଆ ଲାଗିଲାଣି କେତେବେଳେ ଆସନ୍ତୁ ରାଜଗିରି ବୁଲିକି ଯିବେ ଆମର ବି ଏଇଠି ବସିବା ସ୍ଥାନ ଅଛି ତଳେ ଏଇଠି ମୋର ଆହୁରି ସାଙ୍ଗମାନେ ଉପରକୁ ଗଲେଣି ହେରି ଏଇନା ଟିକେ ହାଲିଆ ଲାଗୁଛି ପ୍ରବଳ ଉଠାଣିଆ ଜାଗା ଆପଣଙ୍କୁ ଦେଖାଉଛି କେମିତି ଉଠାଣିଆ ଜାଗା କେମିତି ରାସ୍ତା ଜାଗାରେ ଯାଉଛି ମୋର ବି ସାଙ୍ଗମାନେ ସବୁ ଉପରକୁ ପଳେଇଲେଣି ଦେଖନ୍ତୁ କେମିତିଆ ଜାଗା ନାଙ୍କା ବି ଆଉଛି ବି ଉପରୁ ଦେଖନ୍ତୁ ये राजगिरी और राजगिरी 1/2 किलोमीटर रहा चलिक आ हालिया लगे कथा भी कही होनी आगर आगर आहरी सब कला दिशुच देखी सन्या हाय हाय करदेलु देखी ଆମେ ରାଜଗିରି ପାହାଡ ଆସିଛୁ ବୁଲିବା ପାଇଁ ଅଧା ବାଟ ଆସିଛୁ ଆହୁରି ଅଧା ବାଟ ଅଛି ଗୋଡ ହାତ କଣ ହେଇଗଲାଣି 2028 ରେ ଏଟା ପାହାଚ ହବ ଆପଣଙ୍କୁ ଦୟାକରି କୁହାହଉଛି ଲୋକ ସମ୍ପର୍କ ବଢିଲେ ଏଟା ରାସ୍ତା ଆଗ ତିଆରି ହବ ରୋଡଟା ଟିକେ ତିଆରି ହବ ଜୟ ମହାବୀର ଚାଲ ଏଟା ରାଜଗିରି ପାହାଡ ରାସ୍ତା ରାସ୍ତା ହେଇଛି ଗଛ ପତ୍ର ଆପଣମାନେ ଆସନ୍ତୁ ଏଠି ଏନ୍ଜୟ କରନ୍ତୁ ଝରଣା ଝରୁଛି ପାହାଡ ଉପରେ ଚପଲ ଆମର କୁଆଡେ କଦଳୀ ଆଜ୍ଞା ନାହିଁ ଜୟ ଜଗନ୍ନାଥ ଡ୍ରାଇଭର ସଂଘ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆହୁରି 3 କିଲୋମିଟର ଚାଲିକି ଯିବାକୁ ପଡିବ ଏବେ ମତେ ଭାଗ କରୁନାହାନ୍ତି ମୁଁ ପଇସା ପତ୍ର ସବୁ ଦେଇଛି ମତେ ଭାଗ କରୁନାହାନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ବାଲୁଆରେ ଆସିଥିଲୁ କେତେ ଡ୍ରାଇଭର ଆମେ ଆସୁ 12 ଡ୍ରାଇଭର ଆମେ ଆସିଛୁ ଯେ କି ଆମର ବର୍ଜିତ ନାହିଁ ଆମେ ହିନ୍ତି ଗୋଟେ କଥାବାର୍ତ୍ତା ହେଇକି ପଳେଇ ଯାଇଛୁ ବାଇକ ଥୋଇଛୁ ଆମେ ଏଇଠୁ 4 କିଲୋମିଟର 4 କିଲୋମିଟରଠୁ ଆମେ ଝାଳ ନାଳ ହେଇକି ସବୁ ହେଇକି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାଲନ୍ତୁ ଆଗର ଭିଉ ଦେଖା ହବ କେମିତିଆ ଚାଲୁନ ଆଗକୁ ଯାଉଛି ଉପରେ ଭିଉ ଦେଖନ୍ତୁ ମୁଁ କହିବି କହୁନ ଆଗର ଭିଉ ଆସିଗଲା ଦେଖନ୍ତୁ କେତେ ମୁଣ୍ଡିଆ ନାଙ୍ଗା ବି ଆଉଛି ବି ଆମ ଷ୍ଟାଫ୍ ଆଉଛନ୍ତି ଆମର ବି ଷ୍ଟାଫ୍ ଦେଖ ପରେ ଦେଖାଉଛି ଦେଖନ୍ତୁ ଆମର କେତେ ଷ୍ଟାଫ୍ ବି ଆଉଛନ୍ତି ବୁଲିବା ପାଇଁ ଚାଲ ଦେଖନ୍ତୁ ଆଗରେ ବି ଧୂଆଁ ଅଛି ଦେଖନ୍ତୁ କେତେ ମୁଣ୍ଡିଆ ପାହାଡ଼ ଆହୁରି ଉପରକୁ ଯାଇକି ଭିଉ ଦେଖୁଛି ଆସନ୍ତୁ ଦେଖନ୍ତୁ କେତେ ଲୋକ ଆରେ ଉପରକୁ ଆସ ଉପରେ ଭଲ ଆସିବ ନା ଉପରେ ଆସିବ ଉପରକୁ ଚାଲନ୍ତୁ ବୁଲେଇବା ପାଇଁ ଆପଣଙ୍କୁ ବୁଲେଇ ନେବି ଆମ ଦୌଡ଼ିଆ ଦୌଡ଼ିଆ ଆମ ଦୌଡ଼ିଆ ଆମ ଦୌଡ଼ି ପଳେଇ ଯାଉଛି ଚାଲୁ ଚାଲ ଚାଲ ମନ୍ଦିର ଦେଖାଗଲାଣି
କିଏ ଆସିବ ଆସ ବୁଲିବା ପାଇଁ ଦୌଡ଼ି ଆସ ନାଗା ଯିବ ଅଛି ଦେଖେଇଦେ ଟିକେ ଆଜି ଦିନରେ ମା କଥା ମନେ ପଡିବ। ଉପରେ ମନ୍ଦିର ପତାକା ଦେଖାଗଲାଣି ଆସନ୍ତୁ ବୁଲେଇ ନେବି ଆପଣଙ୍କୁ ଝାଳ ବୋଇଲାଣି ଜୟ ଜଗନ୍ନାଥ ମୁଁ ଆଜି ଆଇଛି ରାଜଗିରି ବୁଲିବା ପାଇଁ ଦେଖନ୍ତୁ ମୁଁ ନିକା ଟପରେ ନିକା ଅଛି ଆସିଲିଣି ଏରି ତଳୁ ଦେଖନ୍ତୁ କେନ୍ତା ଗଡ଼ାନି ଅଛି ଏଇ ନିକା ତଳୁ ଚାଲି ଚାଲି ମୁଁ ଆଇଛି ଏଠି ଆମ ମାମୁଁ ଭାଇ ସବୁ ଆଉଛନ୍ତି ପତାକା ବି ଲାଗିଛି ଦେଖନ୍ତୁ ପୁରା ପାହାଡ଼ ନିକା ଉପରେ ମୁଁ ଅଛି ଦେଖନ୍ତୁ ଏଇଟା ଆଜି ମେଘ ବି ପକେଇଲାଣି ଠୋପେ ଠୋପେ ଛତା ବି ଆଣିନୁ ଏଠି ଆମ ଭାଇ ଗୀତ ବୋଲି ଆଉଛନ୍ତି ଷ୍ଟାର୍ଟ ଆସନ୍ତୁ ମନ୍ଦିର ଏଠି ଆମେ ମନ୍ଦିରକୁ ବୁଲିବା ପାଇଁ ଯାଉଛୁ ଉପରକୁ ବି ଆଇଲେଣି ଏଠି ମନ୍ଦିର ପାଖକୁ ନେଉଛି ବୁଲିବା ପାଇଁ ଆସନ୍ତୁ କେମିତିଆ ଜାଗା ଦେଖନ୍ତୁ ଏଠି ଆମ ମନ୍ଦିର ବି ଦେଖାଗଲାଣି ଦେଖନ୍ତୁ ସବୁ ମନ୍ଦିର ଜାଗା ବୁଲେଇ ଦେଉଛି ଆସନ୍ତୁ ଉପରକୁ ଆସନ୍ତୁ ବୁଲେଇ ନେବି ଏଇଠି ଆମର ନାଗ ଦେବତା ଅଛନ୍ତି ଅଛନ୍ତି ଚାଲ ବୁଲିବା ପାଇଁ ନେବି ଆଉ ଗୋଟେ ମନ୍ଦିର ଷ୍ଟାର୍ଟ ଆମର ଦେଖନ୍ତୁ ହନୁମାନଙ୍କର ପାଦ ଚିହ୍ନ ଗାଧେଇକି ଯାଇଛନ୍ତି ଗାଧେଇ ବାବା ରହୁଛନ୍ତି ମଠରେ ତାଙ୍କ ହଣ୍ଡା ହାଣ୍ଡି ବି ଅଛି ପୂଜା କରୁଛନ୍ତି ଆମ ବାବା ଏଠି ଚପଲ ଖୋଲିକି ଯିବୁ ଭଲ ଆବାଜ ହେଉନି ଆସନ୍ତୁ ଆସୁନ तुम्हें सहा प्रभु तुम्हें सहा ମାମୁର ଗୋଟେ ଆଣେ ହେରି जय महागण के ବଳି ଷ୍ଟାର୍ଟ ଆମର ଏଇଟା ଦେଖ ହନୁମାନଙ୍କର ଗଦା ଏଇଟା ଆମର ମନ୍ଦିର ବି ତିଆରି ହଉଛି ଦେଖନ୍ତୁ ଏଇଟା ଆମର ଝରଣାକୁ ଯିବା ପାଇଁ ରାସ୍ତା ଆସନ୍ତୁ ମୁଁ ବୁଲେଇ ନେବି ଆପଣଙ୍କୁ ମାନୁ ଦେଖନ୍ତୁ ମାନୁ ମାରୁଛି ଦେଖନ୍ତୁ ଆମର କେମିତି ଛାଇ ଖରାରୁ ଆସି ସାରିଲା ପରେ ଛାଇରେ ଟିକେ ବସିବା ପାଇଁ ବି ମିଳିବ ଦେଖନ୍ତୁ ଆମର ଛାଇ କେମିତିଆ ଖରାରୁ ଆସିକି ଏଇଠି ଛାଇରେ ଟିକେ ବସିବା ପାଇଁ ଆପଣଙ୍କୁ ମିଳିବ ବୋଲେ ଆମର ଏଇଠି ସାଙ୍ଗସାଥି ସବୁ ପଡ଼ିଲେଣି ଆମେ 2 ଜଣ ପଛରେ ଆଉଛୁ एटा आउ एठू झरटा रहला आउ 50 मीटर आउ जल्दी जल्दी आसन जल्दी जल्दी आसन पीछे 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 आसन झरणार फेर देखा गलानी एठी हातर
ଦିଅ ଦେଉନ Nice, yeah.